ଗୋଟିଏ ବଡ଼ ଘନ ଜଙ୍ଗଲରେ ଗୋଟିଏ ହାତୀ ରହୁଥିଲା। ସେ ଖାଇବା ଖୋଜିବା ପାଇଁ ନଦୀ ଆଡ଼କୁ ଯାଉଥିଲା। କିନ୍ତୁ ସେ ହଠାତ୍ ଦେଖିଲା ନଦୀରେ ଗୋଟିଏ ଗଛ ହୋଇଛି। ଆଉ ସେ ଗଛରେ ମିଠା ମିଠା ବହୁତ ସାରା ଫଳ ଫଳିଛି। ଆଉ ସେ ଭାବିଲା ଯେ ଆରେ ବାଃ, ଏ ପୋଖରୀ ଭିତରେ ବହୁତ ମିଠା ମିଠା ଫଳ ହୋଇଛି। ଯାଉଛି ମୁଁ ତାକୁ ତୋଳି ଖାଇବି। ପୋଖରୀ ଭିତରକୁ ଚାଲିଗଲା। ଆଉ ଯାଇ ଦେଖିଲା, ଆରେ ମୁଁ ତ ଗଛ ପାଖକୁ ପହଞ୍ଚିଗଲି, କିନ୍ତୁ ଗଛ ଉପରକୁ ଚଢ଼ିବି କେମିତି? ମୋର ତ ଓଜନ ବହୁତ। ମୁଁ ଯଦି ଗଛ ଉପରକୁ ଚଢ଼ିବି ତେବେ ଗଛଟେ ଭାଙ୍ଗିଯିବ। ମୁଁ ଯାଉଛି ଜଙ୍ଗଲରେ କାହାକୁ ଡାକିବି। ତାପରେ ହାତୀ ସେ କଥା କହିକି ପାଣି ଭିତରୁ ବାହାରି ଆସିଲା। ସେଇ ବାଟ ଦେଇ ଗୋଟେ ହରିଣ ଯାଉଥିଲା। ତାପରେ ହାତୀ ତାକୁ କହିଲା, ଆରେ ହରିଣ ଭାଇ ଟିକେ ଛିଡ଼ା ହୋ। ଦେଖିଲୁ ସେଇ ପୋଖରୀ ଭିତରେ କେତେ ସୁନ୍ଦର ସୁନ୍ଦର ମିଠା ମିଠା ଫଳ ହୋଇଛି। ଚାଲ ମୁଁ ତତେ ସେଠି ନେଇଯିବି। ତୁ ଗଛ ଉପରକୁ ଚଢ଼ିବୁ, ମୋ ପାଇଁ ବି କିଛି ଫଳ ଆଣିବୁ, ଆଉ ତୁ ବି କିଛି ଫଳ ଖାଇବୁ। ତାପରେ ହରିଣ କହିଲା, ଆରେ ହଁ ତ ହାତୀ ଭାଇ, ସେଠି ବହୁତ ମିଠା ମିଠା ଫଳ ହୋଇଛି। କିନ୍ତୁ ମୁଁ ତ ଗଛ ଉପରକୁ ଚଢ଼ି ପାରିବିନି। କିନ୍ତୁ ଜଙ୍ଗଲର ଗୋଟେ ବିଲୁଆ ଅଛି, ସେ ଗଛ ଉପରକୁ ଚଢ଼ି ପାରିବ। ଚାଲ ତା ପାଖକୁ ଯିବା ଆଉ ତାକୁ ଡାକି ଆଣିବା। ତାପରେ ହାତୀ ଆଉ ହରିଣ ସେଇ ବିଲୁଆ ପାଖକୁ ଗଲେ। ତାପରେ ସେମାନେ ଯାଇ ସେଠି ପହଞ୍ଚିଗଲେ। ଆଉ ବିଲୁଆ ତାକୁ କହିଲା, ଆରେ ହାତୀ ଭାଇ, ତମର ଆଜି ଏପଟେ କଣ ପାଇଁ ଯାଉଛ କି? କଣ ରାସ୍ତା ଭୁଲିଗଲ ନା କଣ? ତାପରେ ତାକୁ ହାତୀ କହିଲା, ଆରେ ନାଇଁ ଶିଆଳ ଭାଇ, ତମ ଘର ପାଖେ ଯେଉଁ ପୋଖରୀଟିଏ ଅଛି, ସେଇ ପୋଖରୀରେ ବହୁତ ମିଠା ମିଠା ଫଳ ହୋଇଛି। ମୁଁ ଯାଇ ସେଠି ଦେଖିଲି ଆଉ ପୋଖରୀକୁ ବି ଗଲି, କିନ୍ତୁ ମୁଁ ଗଛକୁ ଚଢ଼ି ପାରିବିନି। ତମେ ମୋ ସାଥିରେ ସେଠିକି ଚାଲ, ମୁଁ ତମକୁ ସେଠି ନେଇଯିବି ମୋ ପିଠିରେ ବସେଇକି। ତମେ ଗଛ ଉପରକୁ ଚଢ଼ିବ, ଆଉ ତମେ ବି ଫଳ ଖାଇବ, ମୋ ପାଇଁ ବି ଫଳ ଦବ। ତମେ ଯଦି ମୋ ସାଙ୍ଗରେ ଯାଆନ୍ତ ତେବେ ତମର ବି ଫାଇଦା ହୋଇଥାନ୍ତା, ମୋର ବି ହୋଇଥାନ୍ତା। କାରଣ ତମେ ବି ଫଳ ଖାଇବା ପାଇଁ ପାଇଥାନ୍ତ, ମୁଁ ବି ଫଳ ଖାଇବା ପାଇଁ ପାଇଥାନ୍ତି। ତମେ ମୋ ପିଠିରେ ଯାଇଥାନ୍ତ ଆଉ ଫଳ ତୋଳି ଆଣିଥାନ୍ତ। ତାପରେ ହାତୀ ଆଉ ବିଲୁଆ ମିଶିକରି ଗଛ ପାଖକୁ ଗଲେ। ତାପରେ ବିଲୁଆ ଗଛ ଉପରକୁ ଚଢ଼ିଲା। ଆଉ ଗଛ ଉପରେ ମିଠା ମିଠା ଫଳକୁ ଦେଖି ବହୁତ ଖୁସି ହେଇଗଲା। ଆଉ ତାପରେ ସେ ଫଳ ଖାଇବା ପାଇଁ ଲାଗିଲା। କିନ୍ତୁ କେତେବେଳେ ଯେ ସେ ସବୁ ଫଳ ଖାଇଦେଲା ସେ ନିଜେ ବି ଜାଣିପାରିଲା ନାହିଁ। ତାପରେ ସେ ଦେଖିଲା ଯେ ଗଛରେ ଆଉ ଗୋଟେ ବି ଫଳ ନାହିଁ। ସିଏ ଡରିକି ହାତୀର ପିଠିକୁ ପଳେଇ ଆସିଲା। ତାପରେ ହାତୀ ତାକୁ ପିଠିରେ ବସେଇ ଆଣିଲା। ହାତୀ ଭାଇ, ଏ ଗଛରେ ତ ଗୋଟେ ବି ଫଳ ବି ହେଇନାହିଁ। ତମେ ମତେ କଣ ମିଛ କହିଲ ଯେ? ମୁଁ ତ ଏ ଗଛରେ ଚେକ୍ କରିଥିଲି, ଯେ ଫଳଟା ମିଠା ଲାଗିବ ସେ ଫଳଟା ତମକୁ ଦେବି, ଆଉ ଯେ ଫଳ ଖଟା ଲାଗିବ ସେ ଫଳଟା ମୁଁ ଖାମି। କିନ୍ତୁ ଏ ଗଛରେ ସବୁ ଫଳ ତ ଖଟା ଲାଗୁଛି, ମୁଁ ସବୁ ଫଳ ଖାଇ ଦେଇଛି। ତାପରେ ହାତୀ ବିଲୁଆର ସବୁ ଚତୁରାମି ବୁଝିଗଲା। ଆଉ ତାକୁ କହିଲା, ଆରେ ମୁଁ ତ ଚାଲାକି ସବୁ ଜାଣିପାରିଲି। ୟା ପରଠୁ ଏ ଭୁଲ ଆଉ କାହାକୁ ବି କହିବୁନି। ସଦାବେଳେ ତୁ ସତ ହିଁ କହିବୁ। ତାପରେ ବିଲୁଆ କହିଲା, ଆରେ ହାତୀ ଭାଇ, ତମକୁ ତ ବହୁତ ଜୋରରେ ଭୋକ ଲାଗିଥିଲା। ଚାଲ ଆମ ଘର ଆଡ଼କୁ ଯିବା, ସେଠି ବହୁତ ଭଲ ଫଳ ହୋଇଛି। ମୁଁ ତମକୁ ତୋଳି ଦେବି, ତମେ ଖାଇବ। ଆଉ ତାପରେ ସେମାନେ ଦୁହେଁ ସେଠାରୁ ଚାଲିଗଲେ। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।